ମୋତେ ଘର ବଖରାଇ ଦିଅନ୍ତୁ। ଏଇ ପାଗଳି ପାଇଁ ମୁଁ ତ ମରିଯିବି, ଏ ପାଗଳି ପାଇଁ ଟିକେ ଦରକାର। ଭଙ୍ଗା ଘର ଭିତରେ ଅନାହରରେ ବିତୁଛି ଦିବ୍ୟାଙ୍ଗ ମହିଳାଙ୍କ ଜୀବନ। ଆର୍ଥିକ ସମ୍ବଳ ନଥିବାରୁ ଲୋକଙ୍କ ହାତକୁ ଅନାଇଛନ୍ତି। କିଏ କେତେବେଳେ କ'ଣ ଦେବ ଆଉ ତାକୁ ହିଁ ନେଇ ଦିନ କାଟିଦେବେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ବଡ଼ପଡ଼ା ପଞ୍ଚାୟତ ସାହୁପଡ଼ା ଗ୍ରାମରେ 75 ବର୍ଷିଆ ବିଧବା ମହିଳା ସରୋଜିନୀ ମହାନ୍ତି ଓ ତାଙ୍କର 40 ବର୍ଷିଆ ଦିବ୍ୟାଙ୍ଗ ଝିଅ ଶଶିକଳା ମହାନ୍ତିଙ୍କର ଅବସ୍ଥା ଏବେ ଅସହାୟ ହୋଇପଡ଼ିଛି। ମା ଝିଅଙ୍କ ଜୀବନର କାହାଣୀ ଆଉ ଜୀବନରେ ଯାତନାର କାହାଣୀ ବି ସେତିକି ଲମ୍ବା ଓ ଯନ୍ତ୍ରଣାଦାୟକ। 20 ବର୍ଷ ତଳୁ ସରୋଜିନୀଙ୍କ ସ୍ୱାମୀ ପାରେଶ୍ୱର ମହାନ୍ତି ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ପରେ ପରିବାର ବୋଝକୁ ନିଜ ମୁଣ୍ଡରେ ନେଇଥିଲେ ସରୋଜିନୀ। ପରେ ଦିବ୍ୟାଙ୍ଗ ଝିଅ ଶଶିକଳାଙ୍କୁ ଲାଳନ ପାଳନ କରିବା ସହ ପରଘରେ ପାଇଟି କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ଜମିବାଡ଼ି କିଛି ନଥିବାରୁ ଜୀବିକା ନିର୍ବାହ କରିବା ଯେତିକି କଷ୍ଟକର ଥିଲା, ଜନ୍ମରୁ ଦିବ୍ୟାଙ୍ଗ ଝିଅକୁ ପାଳିପୋଷି ବଡ଼ କରିବା ସେତିକି ସଂଘର୍ଷପୂର୍ଣ୍ଣ ମଧ୍ୟ ଥିଲା। ତେବେ 4-5 ମାସ ତଳେ ସ୍ଥାନୀୟ କଣ୍ଟାବଣ ହାଟ ବଜାରକୁ ସଉଦା କିଣି ଘରକୁ ଫେରୁଥିବା ବେଳେ ରାସ୍ତାରେ ହଠାତ୍ ସେ ଅସୁସ୍ଥ ହୋଇ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି। ଅସୁବିଧା କ'ଣ, ଯାଇଥିଲି ହାଟକୁ, ପଡ଼ି ଯାଇକି ତ ପାରାଲିସିସରେ ପଡ଼ିଛି, ଆସିକି 7 ମାସ ହେଇଗଲା। ନାଇଁ ବା ହେଇବା, ଘରେ ଅଛି ଆଉ ଟିକେ ମିଜାସ ଭଲ ନୁହଁ, ଟିକେ ପାଗଳିଆ ଢଙ୍ଗ, ସେଇ ମୋ ଖବର ବୁଝୁଛି ବାପା ଆଉ। ତେବେ ସାହି ପଡ଼ିଶାଙ୍କ ସହଯୋଗ ଓ ହାତ ଟେକା ଉପରେ ନିର୍ଭର କରି ବଞ୍ଚିବା ପାଇଁ ସଂଘର୍ଷ ଚଳାଇଛନ୍ତି ଉଭୟ ମା ଓ ଦିବ୍ୟାଙ୍କ ଝିଅ। କୌଣସି ଯୋଜନାରେ ତାଙ୍କୁ କିଛି ବି ସାହାଯ୍ୟ ମିଳୁନି। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥାଇ ମଧ୍ୟ ପକ୍ଷାଘାତ ରୋଗରେ ପୀଡ଼ିତ ସରୋଜିନୀ ଓ ଦିବ୍ୟାଙ୍ଗ ଝିଅ ଶଶିକଳାଙ୍କ ପାଇଁ କିଛି ବି ବ୍ୟବସ୍ଥା ହୋଇପାରୁନାହିଁ। ଭଙ୍ଗା ଘର ସାଙ୍ଗକୁ ପାଲ ତଳେ ବିତୁଥିବା ଉଭୟ ମା ଓ ଝିଅଙ୍କ ଜୀବନ କେତେବେଳେ ବର୍ଷାରେ ଭିଜି ଯନ୍ତ୍ରଣାଦାୟକ ହେଉଛି ତ ଆଉ କେତେବେଳେ ପେଟ ପାଇଁ ମୁଠାଏ ଦାନ ଯୋଗାଡ଼ କରି ନ ପାରିବାରୁ ଭୋକ ଉପାସରେ ଦିନ କାଟିବାକୁ ପଡ଼ୁଛି। ତେଣୁ ସରୋଜିନୀଙ୍କୁ ଆବାସ ଯୋଜନାରେ ଘର ଖଣ୍ଡି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ। ଏଇ ପାଗଳି ମାଗିଲି ଲୋକ ଝିଅ ଆଉ କ'ଣ କରି, ବାହା ହେଲିନି, ଏଇ ମାସେ ମାସେ କରୁଛି ଆଉ। ସେ ଆମ ପଞ୍ଚାୟତର ଜଣେ ଲୋକ ଏବଂ ସେ ହେଉଛନ୍ତି ଜଣେ ଯୋଗ୍ୟ ପ୍ରାର୍ଥୀ ଘର ପାଇବାରେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର 2019 ମସିହାରେ ଯେଉଁ ଲିଷ୍ଟ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରେ, ତାଙ୍କର ନାଁ ନଥିଲା। ଯେହେତୁ ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ବର୍ତ୍ତମାନର ପିଓ ସେ ବିଷୟରେ କହିପାରିବେ କାହିଁକି ତାଙ୍କ ନାଁ ନଥିଲା, କିନ୍ତୁ ବର୍ତ୍ତମାନ ସେ 2019 ଲିଷ୍ଟଟା କାର୍ଯ୍ୟକାରୀ ହେଲା, ଯାହାଫଳରେ ସେ 2019 ଯେହେତୁ ତାଙ୍କର ନାଁଟା ନଥିଲା ସେ ଘର ବର୍ତ୍ତମାନ ପାଇପାରିଲେ ନାହିଁ ଗାଇଡ଼ଲାଇନ୍ ହିସାବରେ। ସେ ବିଷୟରେ ଲିଖିତ ଆକାରରେ ଆମକୁ ଦେବେ, ଆମେ ସେ ବିଷୟରେ ଆମର କେତେ ଅଧିକାରୀମାନଙ୍କ ଦ୍ୱାରା ତାଙ୍କୁ ଇନକ୍ୱାରି କରାଇବୁ ଏବଂ ଆମର ଯେଉଁ ଏକ୍ସଟେନସନ୍ ଅଫିସର୍ ଅଛନ୍ତି ସେମାନେ ମଧ୍ୟ ଦେଖି ଯାଇକି ତାଙ୍କର କୌଣସି କେଉଁ ପ୍ରକାରରେ ହେଲ୍ପ କରିପାରିବ, ତାଙ୍କର ରାସନ କାର୍ଡ଼ରେ ନାଁ ଅଛି ନା ନାହିଁ, ସେ ଭତ୍ତା ପାଉଛନ୍ତି କି ନାହିଁ, କି ତାଙ୍କର ହେଲ୍ଥ ଦିବ୍ୟାଙ୍ଗ ଯଦି ଅଛନ୍ତି ତେବେ ସେଇ ଅନୁସାରେ ତାଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି ନା ନାହିଁ ସେସବୁ ବିଷୟରେ ଆମେ ତାଙ୍କୁ ହେଲ୍ପ କରିବୁ। ବଡ଼ ବୋଉ ହିସାବରେ ଆମର ଇଏ ବହୁ କଷ୍ଟରେ ହିଁ ଚଳୁଛନ୍ତି, ଦେହ ପା ବି ଭଲ ନାହିଁ ଆଉ ବହୁ କଷ୍ଟରେ ହୀନସ୍ଥା ହେଇକି ଘର ଖଣ୍ଡିଏ ବି ନାହିଁ, ଗରିବ ଲୋକ ବହୁ କଷ୍ଟରେ ବି ଚଳୁ, 7-8 ଟଙ୍କାରେ କେତେ ଦିନ ହେବା ଚଳିବେ, ମାସେ ବି ଚଳିବା ବହୁତ କଷ୍ଟ, ଏମିତି ମାଗି ଯାଇଛି କିରି ଚଳୁଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏହି ଗରିବ କୁଡ଼ିଆ ଉପରେ ନଜର ପଡ଼ୁଛି ଆଉ କେବେ ଜୀବନକୁ ଅତି ସୁଖରେ ବଞ୍ଚିବା ପାଇଁ ଚେଷ୍ଟା କରିବେ ଅସହ୍ୟ ସରୋଜିନୀ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ।